ଗୋଡ଼ ଆଜି ଭାଗ ଭାଗ ବଞ୍ଚିଗଲା। ଦେଖିବା ଆସନ୍ତୁ କେମିତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଛୋଟ ଛାତ୍ରୀ ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ ଚ୍ୟାନେଲରେ। ଆଜି ମାମା ସହିତ ମାଇଁଙ୍କ ଘରକୁ ବୁଲିବାକୁ ଯାଇଥିଲି। ଭାଉଜ ମତେ ଗେଲରେ କହିନଥିଲେ ଭାଉଜଙ୍କ ପାଖରେ ଯାଇ ମାଇଁଙ୍କ ପାଖରେ ପହଞ୍ଚି ଗଲି। ପହଞ୍ଚିଲା ବେଳକୁ ମାଇଁ ତାଙ୍କର ଗୋଡ଼ ଦିଟାରେ ମତେ ବସେଇକି ଝୁଲେଇବାକୁ ଲାଗିଗଲେ। ମତେ ବହୁତ ମଜା ଲାଗୁଥିଲା। ମୁଁ ସେଥିଲାଗି ପୁରା ସ୍ପିଡରେ ଝୁଲିବାକୁ ଲାଗିଗଲି। ମାଇଁଙ୍କ ଗୋଡ଼ ଭାଗୁ ଭାଗୁ ଅଳ୍ପକେ ବଞ୍ଚିଗଲା। ମାଇଁ, ଭାଉଜ ମତେ ଅଟକାଅନି, ରୁହ ଟିକେ ରହିଯାଅ। ମୁଁ ଏବେ ତମ ପାଖରେ ବସିବିନି, କାହିଁକି ନା ମୁଁ ଏବେ ଚଷମା ପିନ୍ଧିବି। ଚାଲ ଚାଲ ଯିବା ଚଷମା ପିନ୍ଧିବାକୁ। ଦେଖିବେ ସାଙ୍ଗମାନେ, ମୁଁ ଏବେ କେମିତି ଚଷମା ପିନ୍ଧିବି। ଭାଇ ଆଣିଥିଲା ଚଷମା, ତା ଚଷମାକୁ ମୁଁ ଆଣିକି ପୁରା ଷ୍ଟାଇଲ ମାରିକି ପିନ୍ଧିଦେଲି। ଦେଖୁନାହାନ୍ତି କେମିତି ଦେଖାଯାଉଛି, ପୁରା ହିରୋ ମାର୍କା ଟୋକା ନା, ପୁରା ମାଇଣ୍ଡ ବ୍ଲୋଇଂ ନା। ତ ଛାଡ଼, ମୁଁ ତ ଯାହା ଦେଖାହେଲି ଛାଡ଼, ମୋ ଭାଇ ଏବେ କେମିତି ଦେଖାଯିବ ଦେଖନ୍ତୁ। ମୁଁ ପିନ୍ଧି ସାରିଲା ପରେ ମୋ ଭାଇକୁ ନେଇକି ପିନ୍ଧେଇଲି। ହଁ ଟିକେ ଆଖିରେ ବସେଇଦେଲି, କିନ୍ତୁ ଯାହା ବି ହଉ ତାକୁ ପିନ୍ଧେଇ ବୁଲାଇକି ତାକୁ ଟିକେ ପଟେଇକି ବାହାରିଲି ତା ସହିତ ପୁରା ମାର୍କେଟ ବୁଲିବାକୁ ଯିବା ପାଇଁ ତା ଗାଡ଼ିରେ, ପୁରା ହିରୋ ମାର୍କା ଟୋକା ପରି। କିନ୍ତୁ ଭାଉଜ ଆସି ପଛଆଡ଼େ ଅନେଇକି ଭାବୁଛନ୍ତି ଆମକୁ ଟିକେ ନିଅନ୍ତେ କି। ମୁଁ କିନ୍ତୁ ସିଧା ସିଧା କହିଦେଲି ନାଇଁ ନାଇଁ, ତମକୁ ନବାର ନାହିଁ, ବାଏ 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 କରିଦେଇକି ମୁଁ ସିଧା ଚାଲିଲି ଭାଇ ସାଙ୍ଗରେ। ବୁଲି ବୁଲାଇକି ଆସିଲା ପରେ ଇଏ କଣ, ଭାଇ ମତେ ବୁଲେଇତେ ନେବ କହିକି ପଞ୍ଚରତ୍ନ କିଣିକି ଠକେଇ ଦେଇ ଘର ଆଣି ଛାଡ଼ି ଦେଇଗଲା। କଣ ଆଉ କହିବି, ଦୁଃଖ ମୋ ଭାଗ୍ୟରେ ଲେଖା। ହଉ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଭଲ